ସାଦା ପୋଷାକ ଆଉ ଭଦ୍ର ବେଶ, କେତେବେଳେ ବ୍ୟାଙ୍କ ଭିତରେ ତ କେତେବେଳେ ବ୍ୟାଙ୍କ ବାହାରେ। ଟଙ୍କା ନେଇ ଯାଉଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଉପରେ ନଜର ରଖୁଥିଲା ଏରୋଗୋଲା ଗ୍ୟାଙ୍ଗ। ଆଖି ପିଛୁଳାକେ ସୁଯୋଗ ପାଇବା ମାତ୍ରେ ଲୁଟପାତ କରି ଚମ୍ପଟ ମାରୁଥିଲେ ଗ୍ୟାଙ୍ଗର କୁଖ୍ୟାତ ଲୁଟେରା। ଆନ୍ଧ୍ରପ୍ରଦେଶର ଏହି ଏରୋଗୋଲା ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟ ଛିନ୍ତାଇ କରି ପୋଲିସକୁ ଚକମା ଦେଉଥିଲେ। କଟକ ଉରାଳିରୁ ଏହି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ବ୍ୟାଙ୍କ ହେଉ କି ଟଙ୍କା କାରବାର ହେଉଥିବା ଅନୁଷ୍ଠାନ, ଏମିତିକି ଟଙ୍କା ଥିବା କାର୍ର କାଚ ଭାଙ୍ଗି ଲୁଟପାତ କରୁଥିଲା ଗ୍ୟାଙ୍ଗ। ଚନ୍ଦ୍ରଶେଖରପୁର, ଖାରବେଳନଗର ଓ ଜଟଣୀରେ ଏହି ଏରୋଗୋଲା ଗ୍ୟାଙ୍ଗ ନାଁରେ ରହିଛି 4ରୁ ଅଧିକ ମାମଲା ଓ ଜଗତପୁରରେ ରହିଛି ଗୋଟିଏ ମାମଲା। ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 2ଟି ବାଇକ୍, 1 ହୀରା ଅଳଙ୍କାର, 1.5 ଲକ୍ଷ ଟଙ୍କା, 12ଟି ମୋବାଇଲ ଜବତ କରିଛି ପୋଲିସ। 8 ଜଣିଆ ଗ୍ରୁପ, ଏମାନଙ୍କ ପାଖରେ 2ଟା ବାଇକ୍ ଥିଲା। ଏମାନେ ବାଇକ୍ରେ ପ୍ରାୟ ଏମାନେ ମୁଭମେଣ୍ଟ କରନ୍ତି। ଏମାନଙ୍କ ପୋଜିସନରୁ ଆମକୁ ଗୋଟେ ଡାଇମଣ୍ଡ ନେକଲେସ୍, ପାଖାପାଖି 150,000 ରୁପିଆ କ୍ୟାସ୍, ଆଉ 2ଟା ବାଇକ୍, ଗୋଟେ କାଚ ଭାଙ୍ଗିବାର ଯନ୍ତ୍ର, ଆଉ 12ଟି ମୋବାଇଲ ଫୋନ୍ ମିଳିଛି। 8 ଜଣଙ୍କୁ ଭୁବନେଶ୍ୱର ପୋଲିସ ଏ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ କରୁଛି। ଏରାଗୋଲା ଗ୍ୟାଙ୍ଗ ଲୁଟେରାଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ଗ୍ୟାଙ୍ଗର ସଦସ୍ୟମାନେ କେବେ କେବେ କେମିକାଲ ବ୍ୟବହାର କରି ଅଭିନବ ଢଙ୍ଗରେ ଲୁଟ୍ କରୁଥିବା ନଜିର ମଧ୍ୟ ରହିଛି। ଲୁଟ୍ ଛିନ୍ତାଇ କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ପାଇଁ କିଛି ଦିନ ଲୁଟ୍ପାତ ବନ୍ଦ କରିଦିଅନ୍ତି। ଏହାସହ ସହରଠୁ ବହୁ ଦୂରରେ ଏମାନେ ଘର ଭଡ଼ା ନେଇ ରହନ୍ତି। ଏମାନେ ସମସ୍ତେ ନେଲୁର ଜିଲ୍ଲା ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୁଲା ଗ୍ୟାଙ୍ଗ, ଯାହା ଏରାଗୁଲା ଟ୍ରାଇବ୍ର ଲୋକ, ତେଲୁଗୁ ଲୋକ। 5ଟି କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ, ଗୋଟେ ଜଗତପୁର କଟକ ଜିଲ୍ଲାର, ବାକି 4ଟା କେସ୍ ଆମର ଚନ୍ଦ୍ରଶେଖରପୁରର ଗୋଟେ, ଖାରବେଳନଗରର ଗୋଟେ, ଆଉ ଜଟନୀର 2ଟା କେସ୍ ଏମାନେ କରିଛନ୍ତି। ଜଟନୀରେ ଗୋଟେ ଗାଡ଼ିରୁ ଏମାନେ ଯାହା ଏଲିଗେସନ୍ ଆସିଥିଲା 3 ଲକ୍ଷ ରୁପିଆ ନେଇଯାଇଥିଲେ କାଚ ଭାଙ୍ଗିକି। ତାପରେ ଚନ୍ଦ୍ରଶେଖରପୁରରୁ ଗାଡ଼ିର କାଚ ଭାଙ୍ଗିକି ଏମାନେ ଗୋଟେ ଡାଇମଣ୍ଡ ନେକଲେସ୍ ଚୋରି କରିଥିଲେ, ଯେଉଁଟାକି ରିକଭର ଆମେ କରିଛୁ। ବାକି ଅନ୍ୟ ସବୁ ଜାଗାରୁ ବି ଏମାନେ କିଛି କିଛି କ୍ୟାସ୍ ଡିକି ଭାଙ୍ଗିକି ଚୋରି କରିଛନ୍ତି। ଲୁଟ୍ ପୂର୍ବରୁ ନିଜ ଗ୍ୟାଙ୍ଗ ସଦସ୍ୟଙ୍କୁ ନେଇ ଉପଯୁକ୍ତ ସ୍ଥାନ ବାଛି ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ବ୍ୟାଙ୍କ ଗୁଡ଼ିକରେ କେବେ ନିଜକୁ ବ୍ୟାଙ୍କ କର୍ମଚାରୀ ତ ଆଉ କେବେ ଗ୍ରାହକ ସାଜି ଲୁଟ୍ କରନ୍ତି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ, ସଞ୍ଜୀବଙ୍କ ସହ ରୋଶନ ରଥ ଓ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।